ସମୁଦ୍ରରେ ମାଛ ମାରିବା ଉପରେ ଏବେ ଦୁଇ ମାସ କଟକଣା ଲାଗିଥିବାରୁ ଏକ ପ୍ରକାର ହାତ ବାନ୍ଧି ବସିଛନ୍ତି ସମୁଦ୍ର ଉପରେ ନିର୍ଭର କରୁଥିବା ମତ୍ସ୍ୟଜୀବୀ। ସେପଟେ ବଜାରରେ ଲୁଣି ମାଛ ଅଭାବରୁ ଦେଶୀ ମାଛ ଏବଂ ଆନ୍ଧ୍ର ମାଛର ଚାହିଦା କାହିଁରେ କେତେ, ପ୍ରାୟ ଦୁଇଗୁଣ ଦରରେ ବିକ୍ରି ହେଉଛି ମାଛ। ତେଣୁ ଆଇନସୁଲୁଭୀ ପାର୍ଟିକୁ ଖୁସି କରିବାକୁ ଗଲେ ପକେଟ ଉପରେ ମାଡ଼ ପଡୁଛି। ଦେଖିବା ବାଲେଶ୍ୱରରୁ ଏହି ରିପୋର୍ଟ। ବାଲେଶ୍ୱର ମାଛ ବଜାରରେ ନିଆଁ। ପ୍ରାୟ 20-25 ଦିନ ହେବ ଲୁଣି ମାଛ ବଜାରକୁ ଆସୁନଥିବାରୁ ଆକାଶ ଛୁଆଁ ଦେଶୀ ମାଛ ଦର। ସ୍ଥାନୀୟ ପୋଖରୀ ଗାଡ଼ିଆରୁ ଧରା ହୋଇଥିବା ଦେଶୀ ମାଛ ଅପେକ୍ଷା ଆନ୍ଧ୍ରରୁ ଆସୁଥିବା ମାଛ ଉପରେ ବେଶୀ ନିର୍ଭର କରୁଛି ମାଛ ବଜାର। ଏହି ହେଉଛି ବାଲେଶ୍ୱର ସହର ନୂଆ ବଜାରର ଦୃଶ୍ୟ। ରୋହି ଭାକୁର କିଲୋ 240 ଟଙ୍କାରେ ବିକ୍ରି ହେଉଥିବା ବେଳେ ଭେକ୍ଟି ମାଛ 400। ତେଣୁ ମାଛ ପ୍ରିୟ ବାଲେଶ୍ୱରବାସୀଙ୍କୁ ଏବେ କିଲେ ବଦଳରେ 250 ମାଛରେ ମନ ମାରିବାକୁ ପଡୁଛି। ଲୁଣି ମାଛ ଆସୁନାହିଁ, ଦେଶୀ ମାଛ ଆଜ୍ଞା 250-300 ତଳକୁ କେଉଁଥିରେ ହାତ ମାରି ହେଉନି। ଯାହାର ଅଧିକିଲେ ଦରକାର ସେ 100-200 ନେଇକି କାମ ଚଳାଉଛି। ତ ସାଧାରଣ ଓଡ଼ିଆ ହିସାବରେ ଆମର ଯେଉଁ ମାଛ ଭଜା ଆଉ ପଖାଳ ସିଏ ବି ଆଉ ଚାଲୁନାହିଁ। ଲୁଣି ମାଛ ସାର୍ ନ ଆସିବା ଯୋଗୁଁ ତ ଦେଶୀ ମାଛ ଟିକେ ରେଟ୍ ରହୁଛି, ଆଉ ଦେଶୀ ମାଛ ବି ଏତେଟା ଆସୁନି। ତ ମାଛ 200 ଉପରେ ସବୁ ଦେଶୀ ମାଛ ବି ରେଟ୍ ରହୁଛି। ସମୁଦ୍ର ମାଛ ସାର୍ ଲାଭ ହେଉଥିଲା, ଆମେ ସେଠୁ ପାଇଲେ 500 ଗ୍ରାମ ବଲମ ପାଉ, ଏଠି 250 ଗ୍ରାମ ବଲମ। ତେଣୁ ସେହି ଅନୁସାରେ ସମୁଦ୍ରୀ ମାଛ ଏବେ ମିଳୁନି, ଟୋଟାଲ ନାହିଁ। ତ ଟଲର ଫଲର କ'ଣ ବନ୍ଦ ଅଛି ନା କ'ଣ? ଏପ୍ରିଲ 15ରୁ ଜୁନ 15 ମାଛମାନଙ୍କ ଅଣ୍ଡା ଦେବା ସମୟ ହୋଇଥିବାରୁ ଏହି ଦୁଇ ମାସ ସମୁଦ୍ରରୁ ମାଛ ମାରିବା ଉପରେ କଟକଣା ଜାରି କରିଛନ୍ତି ସରକାର। ତେଣୁ କୂଳରେ ପଡ଼ି ରହିଛି ମାଛଧରା ଡଙ୍ଗା ଓ ଟ୍ରଲର। ବଜାରକୁ ଯଥେଷ୍ଟ ସମୁଦ୍ର ମାଛ ନ ଆସିବାରୁ ଦେଶୀ ମାଛର ଏତେ ଭାଉ। ସେପଟେ ପୂର୍ବରୁ ମାଛ ଗଚ୍ଛିତ ରଖିଥିବା ବଡ଼ ବଡ଼ ବ୍ୟବସାୟୀମାନେ ଏବେ ତାହାକୁ ବିକି ବେଶ ମୁନାଫା କମାଉଛନ୍ତି। ତେବେ ପ୍ରତି ମାଛଧରା ବନ୍ଦର ବା ଜେଟି ନିକଟରେ ମାଛ ସଂରକ୍ଷିତ ରଖିବା ପାଇଁ ଶୀତଳ ଭଣ୍ଡାର ଖୋଲାଗଲେ ସାଧାରଣ ମତ୍ସ୍ୟଜୀବୀମାନେ ଉପକୃତ ହେବା ସହ ଗ୍ରାହକମାନେ ମଧ୍ୟ ଅପେକ୍ଷାକୃତ ଶସ୍ତାରେ ଲୁଣି ମାଛ ପାଇପାରନ୍ତେ ବୋଲି ଟ୍ରଲର ମହାସଂଘ କହିଛି। ପ୍ରତ୍ୟେକ ମତ୍ସ୍ୟଜୀବୀ ବନ୍ଦର ପାଖ ମତ୍ସ୍ୟମରା ବନ୍ଦର ପାଖରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋରେଜ୍ ହେବାର ଆବଶ୍ୟକତା ଅଛି, ଏବଂ ଯେଉଁ ପିରିୟଡ଼ରେ ମାଛ ଶସ୍ତା ହୋଇଯାଏ ସେହି ପିରିୟଡ଼ରେ ଯିଏ ମାଛ ଧରେ ମଛୁଆରା ତାକୁ ହୋର୍ଡ଼ିଂ କରିକି ରଖିପାରିବେ, ପରବର୍ତ୍ତୀ ପର୍ଯ୍ୟାୟରେ ବିକ୍ରି କରିପାରିବେ, ଫଳରେ ତାଙ୍କର ଅଧିକା ରେଟ୍ ନହେଲେ ବି ସାଧାରଣ ଲୋକ ଶସ୍ତା ରେଟ୍ରେ ମାଛ ପାଇବେ। ସେ ପ୍ରତି ସରକାର ସଚେତନ ହେବା ଦରକାର ଏବଂ ଉଭୟ ରାଜ୍ୟ କେନ୍ଦ୍ର ସରକାର।